ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମାମାଲି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବି ଯେଉଁ ପତ୍ର ଥାଏ, ଆମେ ତାକୁ ଆଜି ଶାଗ ବନେଇବା। ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଧୋଇକି କାଟି ନେଇଛି ଶାଗକୁ। ବାଇଗଣ ବି ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ପତର ନାଡ଼ି ଯେଉଁ, ତାକୁ ଚୁନ ଚୁନ କରି କାଟି ନେଇଛି। ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇ ନେଇଛି ଆଉ କିଛି ତେଲ ମଧ୍ୟ ଦେଇ ଦେଇଛି ଆଉ କିଛି ସୋରିଷ ଏଠି ଆପଣମାନେ ଫୁଟେଇ ନେବେ। ଦେଖନ୍ତୁ, ଲଙ୍କା ପକାଉନି, କାହିଁକିନା ଝିଅ ଖାଇବ, ରାଗ ଲାଗିବ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, ତାକୁ ମଧ୍ୟ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲେ ଆମେ କାଟିକି ରଖିଥିବା ଯେଉଁ ନାଡ଼ିକୁ ଆମେ ଆଡ଼୍ କରିଦେବା। ତାକୁ କିଛି ସମୟ ଭାଜି ନେବା। ଆଉ ଯେଉଁ କାଟିକି ରଖିଥିବା ଲୁଣ ବି ଟିକେ ମଧ୍ୟ ଦେଇଦେବେ ଏଠି, ପରିବାଟା ସିଝିବା ପାଇଁ। ଯେଉଁ କାଟିକି ରଖିଥିବା ବାଇଗଣକୁ ଆମେ ଏଠି ଆଡ଼୍ କରିଦେବା। ଭଲକିରି ଭାଜି ହେଇଗଲେ ଆମେ କିଛି ସମୟ ପାଇଁ ତାକୁ ଢଙ୍କେଇ ନେବା। ଏବେ ଦେଖନ୍ତୁ, ଆମର ସିଝିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ତାକୁ ଭଲସେ ମିକ୍ସ କରି ନେବା। ମୁଁ ପଛରେ ଗୋଟେ ଲଙ୍କା ପକାଇଦେଲି, କାହିଁକିନା ଶାଗର ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ଶାଗକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଶାଗ ପକାଇ ନେଇଛି। ଏବେ ଆମେ କିଛି ସମୟ ତାକୁ ଘାଣ୍ଟି ନେବା ଆଉ ଢକେଇ ଦେବା ମଧ୍ୟ। ଦେଖନ୍ତୁ, ଶାଗ ଆମର ଏବେ ଏଠି ରେଡ଼ି ହେଇଗଲା। ଆଉ କିଛି ସମୟ ମଧ୍ୟ ଢଙ୍କେଇ ଦେବେ, କାହିଁକିନା ଭଲସେ ଆମର ସିଝିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ବି ଛାଡ଼ିବେ। ଦେଖନ୍ତୁ, ଆମର ଏଠି ଶାଗ ରେଡ଼ି। ମୋ ଭିଡ଼ିଓରେ ଆପଣମାନେ ଲାଗି ରୁହନ୍ତୁ। ମୁଁ ଏବେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।